ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଏବେ ଆସିଗଲା ବଡ଼ ଖବର। ଆଉ ଦିନକ ପରେ ଆସିବ ଅଗଷ୍ଟର ଗାଇଡଲାଇନ୍। ଆଶଙ୍କା ଭିତରେ ଓଡ଼ିଶାବାସୀ, ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଅଗଷ୍ଟ ପରେ ଲକଡାଉନ୍ ଉଠିବ ନା ପୁଣି ଥରେ ଲକଡାଉନ୍ ବଳବତ୍ତର ରଖିବେ, ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଭିଡିଓରେ ଜାଣିବା। ଅଗଷ୍ଟ ପରେ ରାଜ୍ୟରେ ଆଉ ଲକଡାଉନ୍ ରହିବ କି ନାହିଁ, ଯଦି ହବ କ'ଣ ଗାଇଡଲାଇନ୍ସ ରହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦିନକ ପରେ ଆସିବ ଅଗଷ୍ଟ ମାସର ଗାଇଡଲାଇନ୍। ଜୁଲାଇ 31ରେ ସମ୍ପୂର୍ଣ୍ଣ ରାଜ୍ୟରେ ଆଂଶିକ ଲକଡାଉନ୍ ସରିଛି। ତେବେ ଅଗଷ୍ଟ 1ରେ ରାଜ୍ୟରେ ଅନଲକ୍ ଫର୍ମୁଲା କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ରାଜ୍ୟରେ ଅଧିକାଂଶ କରୋନା ସଂକ୍ରମିତ କମିଥିଲେ ହିଁ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ଅଗଷ୍ଟ 1ରୁ କ'ଣ ହେବ ନୂଆ ଗାଇଡଲାଇନ୍? ଅନଲକ୍ ହେବ କି ଓଡ଼ିଶା, ନା ଏ ବି ଫର୍ମୁଲା ଆପଣାଇବେ ସରକାର? ଏହା ଉପରେ ଏବେ ସମସ୍ତଙ୍କ ନଜର। କାରଣ ଏବେ ପର୍ଯ୍ୟନ୍ତ କେତୋଟି ଜିଲ୍ଲାରେ କମିନାହିଁ ସଂକ୍ରମଣ। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ ପଜିଟିଭ୍ ସଂଖ୍ୟା 3 ଅଙ୍କରେ ରହିଛି। ଏପର୍ଯ୍ୟନ୍ତ ଟୋଟାଲ ବି କମିବାରେ ନାଁ ନେଉନାହିଁ। ସେପଟରୁ ଅଗଷ୍ଟରୁ ଅକ୍ଟୋବର ଭିତରେ କରୋନାର ତୃତୀୟ ଲହର ଆକଳନ କରିଛନ୍ତି ବିଶେଷଜ୍ଞ। ତେଣୁ ରାଜ୍ୟରେ ଦୈନିକ ସଂକ୍ରମଣ ହାର, ଲୋକଙ୍କ କୋଭିଡ୍ ନିୟମ ଅନୁପାଳନ ଏବଂ କେସ୍ ଲୋଡ଼ା ଦେଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ସରକାର। କଟକ, ଖୋର୍ଦ୍ଧାରେ ଅନଲକ୍ ହେବାର ସମ୍ଭାବନା ନାହିଁ। ସଂକ୍ରମଣ କମୁନଥିବାରୁ କଟକଣା ବିଶେଷ କୋହଳ ହୋଇପାରେ। ତେବେ ସାରା ରାଜ୍ୟରେ କୋଭିଡ୍ ନିୟମ ପାଳନ ସହ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇପାରନ୍ତି ସରକାର। ଦୈନିକ ସଂକ୍ରମଣ 2% ଥିବା ଜିଲ୍ଲାଗୁଡ଼ିକରେ ମଲ୍ ଖୋଲିବା ପାରେ ମିଳିପାରେ ଅନୁମତି। ଏହା ସହିତ ଉପକୂଳ 5 ଜିଲ୍ଲାରେ ଦୋକାନ ବଜାର ଖୋଲିବା ସମୟକୁ ରାତି 8ଟା କରାଯାଇଛି। ଏହା ସହିତ ନାଇଟ୍ କର୍ଫ୍ୟୁକୁ ସାପ୍ତାହିକ ସଟ୍ଡାଉନ୍ ଜାରି ହୋଇପାରେ। ରାଜ୍ୟରେ ମହାମାରୀ ସଂକ୍ରମଣ କମୁଥିବା ବେଳେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। 15 ଦିନ ହେଲାଣି ରାଜ୍ୟର ସଂକ୍ରମଣ ଦୈନିକ ସଂଖ୍ୟା 2000 ତଳେ ରହିଛି। ସର୍ବପ୍ରଥମେ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ଇତ୍ୟାଦି ସବୁ ପାଇଁ ଅନୁମତି ଦେଇଥିଲେ। ମଲ୍, ମନ୍ଦିର, ଜିମ୍ ଖୋଲିବା ପାଇଁ ଦାବି କରିଛନ୍ତି ବିଭିନ୍ନ ସଂଗଠନ ଦାବି କରିଛନ୍ତି। ତେବେ କ'ଣ ରହିବ ଆଗାମୀ ନିଷ୍ପତ୍ତି ଜାଣିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହେଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯାହା ଡାଉଟ୍ ଅଛି ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ।